ଖୋଲିଲା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗର ଗୁମର। ପୁରା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସେ ପୁଣି ଷ୍ଟିଂ ଅପରେସନ୍ ପ୍ରତିଜ୍ଞା ଟିଭିର ପୁରା ଖୁଲାସା ହେବାକୁ ଯାଉଛି ଯେ ମୃତ ପିଲା 4 ଦିନ ହୋଇଯିବ ଜନ୍ମ ହୋଇ ରହିଥିଲା। ଏ ଘଟଣାକୁ ଚପାଇ ରଖିଥିଲେ ବିଭାଗୀୟ ଜଣେ ଦିଦି, ଯାହାଙ୍କର ପୁରା ଦୃଶ୍ୟ ବି ଆମେ ସାମ୍ନାକୁ ଆଣିସାରିଛୁ। ଏବଂ 4000 ଟଙ୍କା ତାଙ୍କୁ ଡିମାଣ୍ଡ କରାଯାଇଥିଲା ଯେ 4000 ଟଙ୍କା ନଦେଲେ ପିଲା ନଦେବାକୁ ଦିଦି ଦେଇଥିଲେ ଧମକ। ହେଲେ ସବୁ କିଛି ଘଟଣାର ପୁରା ତଥ୍ୟ ପ୍ରମାଣ ଏବେ ହାତରେ ଲାଗିଗଲା ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ'ଣ ଚାଲିଛି। ଏ ହେଉଛି ପ୍ରସୂତି ବିଭାଗ, ଯେଉଁ ପ୍ରସୂତି ବିଭାଗର ମାତ୍ର କିଛି ସମୟ ପୂର୍ବରୁ ସେଭଳି ଦୃଶ୍ୟ ଆମେ ଦେଖାଇବାକୁ ଯାଉଛୁ ଯେ ଦିଦି ନେଉଛନ୍ତି ଟଙ୍କା, ଦାବି କରୁଛନ୍ତି ଟଙ୍କା, ନହେଲେ ଦେବୁନି ପିଲା। ତ ଜନ୍ମ କରୁଥିବା ମାଆ 10 ମାସ 10 ଦିନ ଗର୍ଭରେ ଅନ୍ତ ଫାଟି ଜନ୍ମ ଦେଇଥିବା ସନ୍ତାନକୁ ସେ ଆଜି ତାକୁ ପିଲା ଜନ୍ମ କଲା ପରେ ବି ତାଙ୍କୁ ଟଙ୍କା ନଦେଲେ ଦିଦି ଛାଡ଼ୁନାହାନ୍ତି ପିଲାଙ୍କୁ, ଯାହାର ଦୃଶ୍ୟ ପୁରା ପ୍ରତିଜ୍ଞା ଟିଭିର ଷ୍ଟିଂ ଅପରେସନ୍ରେ ସାମ୍ନାକୁ ଆସିଲା। ଏବଂ ପୁରା ତଥ୍ୟ ଆମେ ସାମ୍ନାକୁ ନେଇ ଆସୁଛୁ ଯେ କ'ଣ ଥିଲା ପୁରା ଘଟଣା। ଏବଂ ଓଳାବର ଅଞ୍ଚଳ ବା କନିକା ଓଳାବର ଅଞ୍ଚଳରୁ ପ୍ରସୂତି ବିଭାଗକୁ ଆସିଥିବା ଜଣେ ମହିଳା ଏବଂ ତାଙ୍କ ସହିତ ତାଙ୍କର ସ୍ୱାମୀ ବି ଥିଲେ, ତାଙ୍କ ମାଆ ବି ଥିଲେ ଏବଂ ଆଶାକର୍ମୀ ବି ଥିଲେ। ହେଲେ ଯେତେବେଳେ ପ୍ରତିଜ୍ଞା ଟିଭି ଖବର ଉପରେ ହସ୍ତକ୍ଷେପ କଲା ସେତେବେଳେ ସମସ୍ତେ ଠିକଣା ବଦଳାଇ ଦେଲେ। କିଏ କହିଲା ମୁଁ ତାଙ୍କ ପରିବାର ଲୋକ ନୁହେଁ, ତ କିଏ କହିଲା ମୋ ପିଲା ନୁହେଁ, ତ ଦିଦି କହିଲେ ଆମେ ନର୍ସ ନୁହଁ, ପୁଣି ଅଙ୍ଗନବାଡ଼ି କର୍ମୀ ଆଶାକର୍ମୀ କହିଲେ ଆମେ ସେ କଥାରେ ଜାଣିନାହୁଁ। ତ ପୁରା ତଥ୍ୟ କିନ୍ତୁ କଏଦ ହୋଇସାରିଛି କ୍ୟାମେରାରେ, ଯା ସାଂଘାତିକ ତଥ୍ୟ। ପୁରା 100 ଟଙ୍କିଆ ଗଣାଯାଉଛି ସେଇ ପ୍ରସୂତି ବିଭାଗର କାର୍ଯ୍ୟାଳୟ ସାମ୍ନାରେ ବା ପ୍ରସୂତି ବିଭାଗର ବିଭାଗ ସାମ୍ନାରେ। ସେ ତଥ୍ୟ ଏବେ ସାମ୍ନାକୁ ଆସୁଛି ଖୁବ୍ ଶୀଘ୍ର, ଯାହାକୁ ନେଇ ଏବେ ପୁରା ଚାଞ୍ଚଲ୍ୟ ଖେଳିବାର ଆବଶ୍ୟକତା ରହିଛି। ଏବଂ ଜିଲ୍ଲା ପ୍ରଶାସନ ଘଟଣା ପ୍ରତି ଏବେ ହିଁ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ପୁରା ତଥ୍ୟ ସହ ଆମେ ସାମ୍ନାକୁ ଆଣୁଛୁ ଯେ କେତେ ଟଙ୍କା ଗଣାଗଲା, କାହାକୁ ଦିଆଗଲା ଏବଂ କେଉଁ ଦିଦି ମାଗିଥିଲେ। ଦିଦି କହୁଥିବା କଥା ଘଟଣା ବାହାରେ ପ୍ରଘଟ କର ନାହିଁ, କେହି ବି ଜାଣିପାରିବେ ନାହିଁ, ସବୁକିଛି ଭିତରେ ହିଁ ଚପାଇ ଦେବା। 4 ଦିନ ହେଲାଣି ପିଲାଟି ମଲାଣି, ଏଭଳି ଦୃଶ୍ୟ ଏଭଳି ଘଟଣା ସାମ୍ନାକୁ ନେଇ ଆସୁଛୁ ଯାହାକି ପ୍ରତିଜ୍ଞା ଟିଭିର ଫାଷ୍ଟ ଭିଜୁଆଲ୍ ବା ଷ୍ଟିଂ ଅପରେସନ୍ରେ ଦେଖିବା କ'ଣ ଷ୍ଟିଂ ଅପରେସନ୍ରେ ଆସୁଛି ପ୍ରତିଜ୍ଞା ଟିଭିର ଏ ପ୍ରସୂତି ବିଭାଗର ଖୁଲାସା। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ପ୍ରସୂତି ବିଭାଗର ଖୋଲିଲା ଗୁମର। ଦିଦି ନେଉଛନ୍ତି ଟଙ୍କା, ନଦେଲେ ଦେଉନାହାନ୍ତି ଜନ୍ମ ହେଉଥିବା ସନ୍ତାନ, ଯାହାକୁ ନେଇ ପୁରା ଚାଞ୍ଚଲ୍ୟ ଖେଳିଲା କେନ୍ଦ୍ରାପଡ଼ାରେ, ଖୋଲିଗଲା ଗୁମର। ତ ଏଠି ସ୍ୱାସ୍ଥ୍ୟ ବିଭାଗ କ'ଣ ନେଉଛି ପଦକ୍ଷେପ, ନା ସ୍ୱାସ୍ଥ୍ୟ ବିଭାଗର ବି ଏଥିରେ ମିଳିଭଗତ ରହିଛି, ତାହା ବି ସାମ୍ନାକୁ ଆସିବା ଦରକାର। ତ ସେଇ ସମୟକୁ ଅପେକ୍ଷା ଆମେ କିଛି ସମୟକୁ ଅପେକ୍ଷା କରୁଛୁ, ଏହାପରେ ଜିଲ୍ଲାପାଳଙ୍କର କ'ଣ ରହୁଛି ପ୍ରତିକ୍ରିୟା, ତାହା ବି ମଧ୍ୟ ଆମେ ସାମ୍ନାକୁ ଆଣିବୁ। ଦେଖିବାର ବାକି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।